ଭାଇ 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 ଜଲ୍ଦି ଓବାଡ ବୋଲ ଭାଇ ଏଡ୍ସା ଲେ ବିର୍ଚ୍ଚ ଚନାଡା ଓକେ ଭାଇ କଣ ହେଲା ଭାଇ ସେପଟେ ହିତୁ ଭାଇ ସହିତ ମୁଁ ଟିକେ ବିରିୟାନି ଖାଇଦେଇଛ ସେପାଇଁ ବଦ୍ରାନ୍ତ ମୋତେ ଗୋଡ଼ିଛନ୍ତି ବାଡ଼ିବାକୁ ମୋତେ ବଞ୍ଚା ଭାଇ ମୋତେ ବଞ୍ଚା ଆସ ଆସ ତୋ ଘରକୁ ଆସ ଶଳା ଆମ ପରମ୍ପରାକୁ ଭାଙ୍ଗି ତୁ ହେତୁବାଦି ସାଙ୍ଗରେ ମିଶି ବିରିୟାନି ଖାଇବୁ ତତେ ମୁଁ ଆଜି A few moments later. And get out of the very card, man.